ଆଉ ହୃଦୟର ଯଦି ସେମାନଙ୍କର ମନ ଆତ୍ମା ପ୍ରେରଣା ଦେବ ପରମେଶ୍ୱର, ତାହେଲେ ପରମେଶ୍ୱରଙ୍କ ଠାରୁ କଥା ନିର୍ଗତ ହବ। ହାଲେଲୁୟା। ହାଲେଲୁୟା। ଆମେ ଯଦି ଅନ୍ତର ସହିତ ଯଦି ଆମେ ଏଠୁ ଯଦି ଆମେ ଉପରେ ଯଦି କରିବା, ତାହେଲେ ଅନେକ ପ୍ରକାର ହବ ଅଧର୍ମ ବୋକାପଣ କଥା ବାହାରିବ। କିନ୍ତୁ ଅନ୍ତର ସହିତ ପରମେଶ୍ୱର ନିକଟବର୍ତ୍ତୀ ହେବା, ପରମେଶ୍ୱର ନିକଟରେ ଯେ ଆପଣ ମନ ପ୍ରାଣ ଆତ୍ମା ଯଦି ଖେଦଯୁକ୍ତ ହେବା, ପ୍ରାର୍ଥନା କରିବା, ପ୍ରଭୁ ମୋ ପାପୀ ମତେ ଦୟା କର, ମୋ କାହିଁରେ ଯୋଗ୍ୟତା ନାହିଁ, ମୁଁ କୋଉଠି ଥିଲି, କୋଉଠି ତୁମେ ଆଣିଛ, ମତେ ତୁମର ପରିତ୍ରାଣ ଜୀବନ ଦିଅ, ମତେ ପାପ କ୍ଷମା ଜୀବନ ଦିଅ, ଏହି ମଧ୍ୟରେ ମତେ କଣ କର, ଜୀବିତ ମାନଙ୍କ ମଧ୍ୟରେ ମତେ ନାମ ସ୍ଥାନ ଦିଅ। ଆମେ ପ୍ରଭୁଙ୍କ ନିକଟରେ ସବୁବେଳେ ଆମେ ଯୁକ୍ତିଯୁକ୍ତ କରିବା ଦରକାର, ଆମେ ପ୍ରାର୍ଥନାରେ ଯୁକ୍ତି କରିବା ଦରକାର, ଆମେ ବିଶ୍ୱାସ ସହିତ ପ୍ରାର୍ଥନା କରିବା ଦରକାର। ତାହେଲେ ବିଶ୍ୱାସ ସହିତ ଯଦି ଆମେ ପ୍ରାର୍ଥନା କରୁ, ତାହେଲେ ପରିବାର ମଧ୍ୟରେ ହୋନା କାହିଁକି ଏବଂ ବ୍ୟକ୍ତିଗତ ଆତ୍ମିକ ଜୀବନରେ ମଧ୍ୟ କଣ କରିବେ, ବର୍ଦ୍ଧିଷ୍ଣୁ କରାଇବେ। କିନ୍ତୁ ଆମେ ମାଗିବାକୁ ଜାଣିବା ଦରକାର। ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ଆଡକୁ କିଛି ଈଶ୍ୱରଙ୍କ ବାକ୍ୟ ରଖିବି, କିନ୍ତୁ ଆମଙ୍କର ମନ ଏବେ ପର୍ଯ୍ୟନ୍ତ କେମିତି ରଖିଛୁ ସେ ବିଷୟରେ କିଛି ଆଉ ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବେ। ଆପଣ ଟିକେ ପଢିବେ ତାର ଆଉ ହିତୋପଦେଶ ପୁସ୍ତକ ତାର 1 ପର୍ବର 23 ପଦ ପଢନ୍ତୁ। ହିତୋପଦେଶ 1 ପର୍ବର 23 ପଦ ଟିକେ ଶୀଘ୍ର ପଢିବେ। ହିତୋପଦେଶ ପୁସ୍ତକ 1 ପର୍ବର 23 ପଦ। ଆପଣ ଆତ୍ମା ଢାଳି ଦେବେ, ପରମେଶ୍ୱର ନିଜର ଆତ୍ମାକୁ ସେ ଢାଳି ଦେବେ। ମୁଁ ଆପଣା ବାକ୍ୟ ସବୁ ତୁମ୍ଭମାନଙ୍କୁ ଜଣାଇବି। ମୁଁ ତୁମ୍ଭମାନଙ୍କୁ ଜଣାଇବି। ହାଲେଲୁୟା। ପ୍ରଭୁଙ୍କ ନାମରେ ଜ୍ଞାନ ସଲମାନ କହିଲେ ମୋ ଅନୁଯୋଗରେ, ମାନେ ଅନୁଯୋଗ ବୋଲେ ଈଶ୍ୱରଙ୍କ ବାକ୍ୟକୁ ବୁଝାଏ, ଈଶ୍ୱରଙ୍କ ବାକ୍ୟକୁ ବୁଝାଏ। ଆଜ୍ଞା ବାକ୍ୟ 12 ବର୍ଷ ଟଙ୍କା ମଧ୍ୟ ପ୍ରଚାର କରିବ, କିନ୍ତୁ ସେ କିଛି ଦେଖା ସାକ୍ଷାରେ ସେ କହିବ, ଜ୍ଞାନରେ ଟିକେ ଜ୍ଞାନରେ। ଆଉ ବୟସ୍କ ପ୍ରାଚୀନ ଲୋକମାନେ କେତେକ ଜ୍ଞାନରେ ମଧ୍ୟ ପ୍ରଚାର କରନ୍ତି, ଆଉ କେତେକ ପ୍ରଭୁରେ ଜୀବନ କାଟିବା ଲୋକମାନେ ସେମାନେ କଣ କରିବେ, ପବିତ୍ରାତ୍ମାଙ୍କ ଶକ୍ତି ଦ୍ୱାରା ସେମାନେ କହିବେ। କିନ୍ତୁ ଈଶ୍ୱରଙ୍କ ଅନୁଯୋଗକୁ ଆମେ ମନ ଫେରାଇବା ଦରକାର। ଯଦି ଆମେ ପ୍ରକୃତ ଭାବେ ଈଶ୍ୱରଙ୍କ ମନୋଯୋଗ ଆମେ କରିନାହୁଁ, ଆଗ ଆମେ ଖାଲି ଧାରାବାହିକ ଆମେ ଉପାସନା କରୁ, ତାହେଲେ ପରମେଶ୍ୱର ଆମ ସଙ୍ଗରେ ରହିବେ ନାହିଁ। ମୁଁ କହିନି ବାଇବେଲ କୁହେ, କିନ୍ତୁ ସତ୍ୟରେ ତାଙ୍କୁ ଉପାସନା କରିବା ଦରକାର। କିନ୍ତୁ ଆମେ ବାକ୍ୟ ପ୍ରଥମେ କଣ କରିବା ଦରକାର, ମସ୍ତିଷ୍କରେ ରଖିବା ଦରକାର, ସେଟେଲ ହେଇକି ରଖିବା ଦରକାର। ଯେତେବେଳେ ଆମେ ଯଦି ମୋବାଇଲ ମଧ୍ୟରେ ସିମ୍ ପକାଉ, ତାହେଲେ ସିମ୍ ସେଟା ରହିବ। ଫୋନ କରିବା ଦ୍ୱାରା ଅନେକ ଦୂର ଜାଗାକୁ ମଧ୍ୟ ଫୋନ ଯାଏ, କଥାବାର୍ତ୍ତା ଆମେ ତାଙ୍କ ସ୍ୱର ଶୁଣିବା, ଆମେ ଆଉ କଥା ହେଇପାରିବା। ଯଦି ସେ ସିମ୍କୁ ଯଦି ଆମେ ବାହାର କରୁ, ଅର୍ଥ ଆମେ ଯଦି ପବିତ୍ର ଆତ୍ମାକୁ ଯଦି ଆମେ ତାହା ଯଦି ଦୂରେଇ ଦଉ, ସେଟା କଥାବାର୍ତ୍ତା ହଉ କହୁଥିଲେ ଈଶ୍ୱରଙ୍କର ଆତ୍ମା ଆগে ଆମେ ଯଦି ଭୁଲ କରୁ, ତାହେଲେ ସେ ଅଟୋମେଟିକ ସେ ବାହାରି ଯିବ, ଆগে ରହିପାରିବ ନାହିଁ। ସେଥିପାଇଁ ନମ୍ର ଅନ୍ତଃକରଣ ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଦରକାର। ଆଉ ମନ ପ୍ରାଣ ଆତ୍ମା ଦେଇ ପ୍ରଭୁଙ୍କ ନିକଟରେ ଆମେ ଅନୁଯୋଗକୁ ଆମେ କଣ କରିବା ଦରକାର, ଶ୍ରବଣ କରିବା ଦରକାର। ପ୍ରଥମେ ଈଶ୍ୱରଙ୍କ ବାକ୍ୟ ଆଉ ଲାଉତା ଇଟନ କଣ କହିବେ, ମୁଣ୍ଡ ଲାଉତା ଇଟନ ଦରକାର। ଲାଉଲା ଇଟନର ମସ୍ତିଷ୍କ ମାନେ ଦହିରେ ରଖିବା ଦରକାର ଈଶ୍ୱରଙ୍କ ବାକ୍ୟକୁ, ମୂଲା ତେଣୁ। ତାପରେ ଦ୍ୱିତୀୟରେ ଆଜ୍ଞା ଆପଣ ହୃଦୟରେ ରଖିବା ଦରକାର। ଆଉ ଯେଉଁମାନେ ଆପଣ ହୃଦୟ ନିଜର ହଡାନ୍ତା ଈଶ୍ୱରଙ୍କ ବାକ୍ୟ ଇଟିନରେ ବାକ୍ୟ ଇଟା ନାହିଁ, ତା ଇଂସ୍କ ଦରକାର ଗିଟି ଦିଶା ଆଉ ଏଞ୍ଜା ନାହିଁ, ଆଇନ୍ସ କଣ ଦରକାର, ହଡାନ୍ତା ବା ତା ଇଟନ ଦରକାର, ଇଟା ନାହିଁ କାର୍ଯ୍ୟକାରୀ କଲା। ସବୁବେଳେ ପ୍ରାର୍ଥନା ଗୀତ ଆଜ୍ଞା ଏପଟେ ଉପବାସ ଚାଲିଥିବ, ପ୍ରଭୁଙ୍କ ଲୋକମାନେ ଅନେକ ଭକ୍ତ ଦାସ ମାନେ ଈଶ୍ୱରଙ୍କ ବାକ୍ୟ କହିବେ, ଆଜ୍ଞା ସେମାନଙ୍କ ବାକ୍ୟରେ କର୍ଣ୍ଣ ଦେବା ଦରକାର। ଅନେକ ଚାଳକ ପାଳକ ଟିକ ମାନେ ଈଶ୍ୱରଙ୍କ ବାକ୍ୟ କହିବେ, ପରାମର୍ଶ ଦେବେ, ଅନୁଯୋଗ କରିବେ। ଈଶ୍ୱରଙ୍କ ବାକ୍ୟ ଆଜି ଶୁଣ କୁଆଡେ ଯାଆନା, ଅନେକ ଲୋକ ଅଛନ୍ତି ଆଜ୍ଞା ଦୁଷ୍ଟ ଭାବରେ ଜୀବନ କାଟନ୍ତି। ଆଜ୍ଞା ସେମାନେ ଏପଟେ ଉପବାସ ଚାଲିଥିବ, ନହେଲେ ରବିବାର ଚାଲିଥିବ, ନହେଲେ ଯେକୌଣସି ସଭା ମିଟିଂ ହଉଥିଲେ, ସେମାନେ କଣ କରନ୍ତି, ବାଇକ୍ ଧରି ଯାଆନ୍ତି। କିନ୍ତୁ ସେମାନେ ମନକୁ ସେମାନେ ଅନ୍ୟ ପଥରେ ରଖିଛନ୍ତି, ଈଶ୍ୱରଙ୍କ ଆଡେ ରଖି ନାହାନ୍ତି। ସେଥିପାଇଁ ଅନୁଯୋଗରେ ମନ ଫେରବା ଦରକାର। ତାହେଲେ ପରମେଶ୍ୱର ଆମକୁ କଣ କରିବେ, ପବିତ୍ର ଆତ୍ମା ଢାଳି ଦେବେ। ହାଲେଲୁୟା ହାଲେଲୁୟା। ଏହି ପବିତ୍ର ଆତ୍ମା କେହି ଛଡେଇ ନେଇ ପାରିବେ ନାହିଁ। କିନ୍ତୁ ପ୍ରକୃତ ଈଶ୍ୱରଙ୍କର ସେବା କରିବା ଦରକାର, ପ୍ରକୃତ ଉପାସନା କରିବା ଦରକାର, ଏବଂ ପ୍ରାର୍ଥନାକୁ ପ୍ରେମ କରିବା ଦରକାର। ଆଜ୍ଞା ପ୍ରାର୍ଥନାକୁ ଯଦି ଆମେ ପ୍ରେମ କରୁଛୁ, ତାହେଲେ ପରମେଶ୍ୱର ଆମ ସଙ୍ଗରେ ରହିବେ।
ଏବଂ ଆମ ସହିତ ଗମନ କରିବେ ତା ନକେ ସାନେ ଯେ ଏଇନୁ ନକେ ସାନେ ଯେ ତା ବେତଳ ମାର ହାନା କିନ୍ତୁ ପ୍ରକୃତରେ ଈଶ୍ୱରଙ୍କର ସେବକ ହେବା ଦରକାର ତାହାଙ୍କ ଠାରେ ଲାଗି ରହିବା ଦରକାର ତାହେଲେ ଆଜ୍ଞା ପରମେଶ୍ୱର ପ୍ରକାର ଆଶୀର୍ବାଦ କରିବେ ମନ ପରେ ପ୍ରଭୁ ମନ ଦିଅ ଅଜିବି ତୁମ ଚରଣେ ଛାତି ତଳେ ପ୍ରଭୁ ହୃଦୟ ଦିଅ ସବୁଥିରେ ତୁମ ନାମ ମନ କରି ପ୍ରଭୁ ମନ ଦିଅ ଅଜିବି ତୁମ ଆଉ ସେ ନିଜ ମନ ମଧ୍ୟରେ କହିଲେ ଯଦି ଚାଣ ହବ ସବୁ ହବ କାରଣ ନିଜ ମନ ମଧ୍ୟରେ ସେ ପରମେଶ୍ୱର ନିକଟରେ ସେ କହୁଛନ୍ତି ଦାଉଦ ହେ ମୋହର ମନ ଆଉ ତୁମେ ସଦା ପ୍ରଭୁଙ୍କର ଧନ୍ୟବାଦ କର ମୋହର ଅନ୍ତରସ୍ଥ ନିଜର ଅନ୍ତର ସହିତ ତାହାର ଧନ୍ୟବାଦ କରିବା ଦରକାର ତାହାର ପ୍ରଶଂସା କରିବା ଦରକାର ଗୁଣାନୁବାଦ କରିବା ଦରକାର ପରମେଶ୍ୱର ଆଜ୍ଞା ଆଣ୍ଠୁ ସହିତ ମଧ୍ୟ ଦେଖିବେ ଠିଆ ହେଇକି ମଧ୍ୟ ଏମିତି ଅନ୍ତର ସହିତ ଆରାଧନା କରିବା ଦରକାର ଖାଲି ଗୀତ ଗାଇଲେ ହବ ନାହିଁ ବାଇବେଲ କହେ ମୁଁ କହେ ନାହିଁ ଆଜ୍ଞା ଠିଆ ହେଇକି ମଧ୍ୟ ଆପଣ ମନ କେବଳ ପରମେଶ୍ୱର ନିକଟ ଲକ୍ଷ୍ୟ କରିବେ ଲକ୍ଷ୍ୟ କରି ଯଦି ଆପଣ ହସ୍ତ ଉପରକୁ ଉଠାଇ ପରମେଶ୍ୱରଙ୍କ ଗୌରବ କରି ପରମେଶ୍ୱର କାନ୍ଦିବେ ତାହେଲେ ପରମେଶ୍ୱର ଆପଣଙ୍କ ମସ୍ତକ ଉପରେ ରହିବେ ଆଉ ତୃତୀୟ କଥା କହି ନାହିଁ ହୃଦୟରେ ରଖିଲା ପରେ ଆଉ ନିଜର ହସ୍ତରେ ପରମେଶ୍ୱରଙ୍କ ବାକ୍ୟ ରହିବା ଦରକାର ହାଲେଲୁୟା ହାଲେଲୁୟା ଏତେ ସହଜ ନୁହେଁ ଈଶ୍ୱରଙ୍କ ବାକ୍ୟ ହସ୍ତ ରହିବା ସବୁ ପରମେଶ୍ୱରଙ୍କ ଠାରେ ଆପଣ ନିର୍ଭର କରିବା ଦରକାର ପ୍ରଥମେ ପ୍ରାର୍ଥନା ଉପବାସ ଖେଦଯୁକ୍ତ ହେବା ଦରକାର ପ୍ରାର୍ଥନାରେ ଜୀବନ କାଟିବା ଦରକାର ତାହେଲେ ପରମେଶ୍ୱର ଏବଂ ମତେ ପୁଣି ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ଆଉ ଦେବେ ନିଜ ହସ୍ତରେ ଦେବେ ଯେତେବେଳେ କି ଜେରେମିୟାଙ୍କୁ ଆଉ ସେ ଆପଣ ମୁଖରେ ପରମେଶ୍ୱରଙ୍କ ବାକ୍ୟ ଦେଲେ ତଦ୍ରୂପ ପରମେଶ୍ୱର ମଧ୍ୟ ଆମକୁ କ'ଣ କହିବେ ଆପଣ ହସ୍ତ ବିସ୍ତାରିତ କରିବେ ଆମଙ୍କର ପରମେଶ୍ୱର ପେନୁ ଆଉ ତାନ କାଜୁ ଡେସା ନାହିଁ ମାଙ୍ଗେ ହିଆ ନେଞ୍ଜି ଆଉ ତା ନିଜ କାଜୁ ତା ଆପିକା ନେଞ୍ଜି ଏଦି ନା ଗ୍ରେସାନି ଆଉ ବାଇବଲ ଆଉ ନିସ୍କିମୁ ଆଉ ପୃଥିବୀରେ କୋଣେ କୋଣେ ହାଜନ୍ତା ନିସ୍କିମୁ ବାକ୍ୟ ପ୍ରଚାର କିମୁ ସିମୁ ଆଉ ସେ ଆଦେଶ ଦେବେ ଆଜ୍ଞା କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବା ଦରକାର ହାଲେଲୁୟା ହାଲେଲୁୟା ଯଦି ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କରୁନାହୁ ତାହେଲେ ପରମେଶ୍ୱର ବାକ୍ୟ ଦେବେ ନାହିଁ ହସ୍ତରେ ତାପରେ ଚତୁର୍ଥର ଅଭ୍ୟାସ କରିବା ଦରକାର ଅଭ୍ୟାସ ମାନେ ସେ ବଲେଇ ଖେଳିବା ଅଭ୍ୟାସ ନାହିଁ ସେ ପାତା ଖେଳ ଅଭ୍ୟାସ ନାହିଁ ଆଜ୍ଞା ଜଗତର ଅଭ୍ୟାସ ନାହିଁ କେବଳ ଈଶ୍ୱରଙ୍କର ଅଭ୍ୟାସ କରିବା ଦରକାର ପ୍ରାର୍ଥନାକୁ ଅଭ୍ୟାସ କରିବା ଦରକାର ପ୍ରାର୍ଥନାକୁ ପ୍ରେମ କରିବା ଦରକାର ତାହେଲେ ପରମେଶ୍ୱର ଆମଙ୍କ ମଧ୍ୟରେ ଆସିବେ କିନ୍ତୁ ଅଭ୍ୟାସ ଏ ପ୍ରକାର କରିବା ଦରକାର ଯେ ହାନା ପରି ହେବା ଦରକାର ହାନା ପରି ହେବା ଦରକାର ତା ଗୁତି ତା କ'ଣ କହିଲେ ଆଉ ତା ଗୁତି ଆଉ କେବଳ ତ୍ରେଗେଛେ ହଲୁଥିଲା କିନ୍ତୁ ଉକୁଡ଼ି ସ୍ୱର ବାହାରକୁ ଯାଉନଥିଲା ସେତେବେଳେ ଜଣେ ଏଲିଜା ଲୋକ ଏଦି ବେସ୍ପିନେ ଯେ ଏ ହୋଡ଼ାମିତି କାଲୁଣ୍ଡା ନାହିଁ ସେ କ'ଣ କହନ୍ତି କାଲୁଣ୍ଡା ନାହିଁ ନିସ୍କିନେ ତାನು ଏ ପ୍ରକାର ଆଇନେ ମାତାଲା ನಿನ್ನ ತ ಪರಿಹಾಸ ಕಿತೆ কিন্তু ଏ ଇଆ ଇଚ୍ଛେ ଯେ ನಾನು କାଲୁଣ୍ଡା ଜାଣିଲେন କି ସିରୁ ବି ଉଣ୍ଡା ଜାଣିଲେন କେବଳ ପିତା ପରମେଶ୍ୱର ନିକଟ ନା ହୃଦୟର ବେଦନା ନା ଢାଳିକି ହୃଦୟର ବେଦନା ନା ଢାଳିକି ମାଏ ନା ମନର କଥା ନେ ଦା ପେନୁତି କି ନା କି ମା ଏସ୍ପି ମାଏ ସେତେବେଳେ ଏଲିଜା ଯୋଗ પૂછે ପ୍ରକୃତ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇଛେ ପ୍ରକୃତ ଈଶ୍ୱରଙ୍କ ଠାରେ ଶିଖିଛେ ତାର ପ୍ରାର୍ଥନା କିଛି ତାର ପୂଛେ ଦେଖା କିନ୍ତୁ ତାର ପ୍ରଥମେ କାଲୁଣ୍ଡା ନିଞ୍ଜିଛେ ଏ ପ୍ରକାର ହାନାଙ୍କ ଜୀବନ ପରେ ହେବା ଦରକାର ମୋର ଈଶ୍ୱରଙ୍କ ଭକ୍ତି ଆସୁଛି
ଆନାଙ୍କ ଜୀବନ ପରେ ଯଦି ଆପଣ ମନ ପ୍ରାଣ ଅଥବା ପ୍ରଭୁ ନିକଟବର୍ତ୍ତୀ ହେବା ତାହେଲେ ପରମେଶ୍ୱର ଆମ ସଙ୍ଗରେ ରହିବେ। ମନକୁ ଚେଞ୍ଜ କରିବା ଦରକାର। ଆସନ୍ତୁ ଆଉ କେତେଟା ଅଂଶ ଦେବି ତାପରେ ଈଶ୍ୱରଙ୍କ ବାକ୍ୟ ରଖିବେ। ତାର ଲୋକ ପ୍ରେରିତ ପୁସ୍ତକ ପଢନ୍ତୁ। ପ୍ରଥମେ ପ୍ରେରିତ 2 ପର୍ବ 38 ପଦ ପଢନ୍ତୁ। ପ୍ରେରିତ 2 ପର୍ବ 38 ପଦ ଟିକେ ଶୀଘ୍ର ପଢିବେ। ତେଣୁ ପିତର ସେମାନଙ୍କୁ କହିଲେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ଆପଣମାନେ ମନକୁ ପରିବର୍ତ୍ତନ କରନ୍ତୁ ଅର୍ଥାତ୍ ପାପରୁ ଫେରନ୍ତୁ ଏବଂ ଯେକୌଣସି ପରମେଶ୍ୱର ଦୃଷ୍ଟିରେ ଅଧର୍ମ ମାନେ ସବୁ କିଛି ଅଛି ଆଉ ରଙ୍ଗ ରସ ନିଶା ସେବନ ଏ ସବୁରେ ସେ କଣ କଲେ ମନ ଫେରାଇବା ପାଇଁ କହିଲେ। ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପାପ କ୍ଷମା ପାଇବା ପାଇଁ ପାପ ନବନ୍ତି କି ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାହା ହେଲେ ଆପଣ ମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ପାପରେ ଥିଲେ ସେମାନେ ଡୁବିତ ହେଇନଥିଲେ, ବାପ୍ତିସ୍ମ ହେଇନଥିଲେ। ସେମାନେ ପ୍ରକାର ରଙ୍ଗ ରସ ମଦ ପିଇବାରେ ବ୍ୟଭିଚାର କରିବାରେ ପରମେଶ୍ୱର ଯାହା ଅଧର୍ମ ତାହା ସବୁ କରି କରି ଚାଲୁଥିଲେ। କିନ୍ତୁ ପିତର ଯେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ ତ ଉପରାଂଶ ଲେଖା ଅଛି, ମୁଁ କହିବି ନାହିଁ। ଯେତେବେଳେ ଉପରାଂଶ ତଳାଂଶ ସବୁ ଲେଖା ହଉଛି, ଯେତେବେଳେ ସେ ଶିକ୍ଷା ଦଉଛନ୍ତି ଆଉ ତୁମେ ମାନେ ଆପଣ ଆପଣ ମନର ପରିବର୍ତ୍ତନ କର ଏବଂ ନିଜ ନିଜର ପାପରୁ ତୁମେ ଫେରି ଆସ मेरे ढेचन वादो ଆଉ ନିଜ ମନ ଆଉ मेरे ढेचन तछ्या दो अधर्म तो ढेचन तछ्या दो पाप तो मेरे पिहाना है मेरे ढेचन वादो ना मिशन पाप तो बड़े मेरे ढेचन वादो ताले मिंगे जिसके आने प्रभु मैं पाप में क्षमा हियाने माक्सार के क्षमा हियाने सेपटे माक्सार बोले कोन क्षमा को एपटे कोन कोन मु जानि क्षमा करिवे एवं आपन को क्षमा को से कोन करबे आपन जदी बाप्तिस्म नउछन्ते ताहाले सत्यर बाप्तिस्म नेबा दरकार ताहाले परमेश्वर आपन को परित्राण एवं पवित्र आत्मा दान करिवे। हालेलुया हालेलुया। आगे अनेक अछन्ते आगे विवाह हेबा पाए 2 दिन थिबो से माने बाप्तिस्म हेइ नथिबे मद पिउथिबो पुडिया चुबोथिबो सब किछ हेइथिबो हमर सेपटे प्रचार आगे जते बेले से माने पाळको को डाकिबे सेमान को प्रतिज्ञा करा हबो आजि ठारू कोन आ मद पिउ नाही घोड़ा को चुबेबो नाही आ पुडिया मद ए सब पचारबे नाही मु चुबेबे नाही बोले कहले ता ऊपर मनरे एठू मु प्रथमे कहिचे एठू याडे अंतर सहित नाही जते बेले आगे से प्रतिज्ञा कराइबो जे कि पास्टर पाळक प्रतिज्ञा कला पर से प्रतिज्ञा शपथ नेला पर ताको जळ नै बाप्तिस्म नेबे बाप्तिस्म हेला परे विवाह सला परे आज्ञा आ बेसी नाही मासे 2 मास रहिला परे आ पुनर्बार सेठी फेरंती प्रभुଙ୍କ ଦୃଷ୍ଟିରେ ଭୁଲ ଅଟେ। ମୋର ପ୍ରେସଙ୍ଗ ଭକ୍ତ ଦାସ ଦାସୀ ମାନେ ସେଥିପାଇଁ ଆତ୍ମିକ ଜୀବନ ମଧ୍ୟରେ ପ୍ରକାର ବୁଝାଏ ଆପଣ ଏବେ ପ୍ରାର୍ଥନାରେ ଜୀବନ କାଟୁଛନ୍ତି ଏବେ ଆପଣ ପ୍ରାର୍ଥନାକୁ ପ୍ରେମ କରୁଛନ୍ତି ଉପବାସକୁ ପ୍ରେମ କରୁଛନ୍ତି ଯଦି ଆପଣ ପ୍ରାର୍ଥନାକୁ ଛାଡ଼ିବେ ପ୍ରଭୁଙ୍କ ଦାସଙ୍କୁ ଏ ଏରିଆରେ ବ୍ୟବହାର କରୁଛନ୍ତି ପ୍ରଭୁଙ୍କ ଭକ୍ତ ଦାସ ଆପଣ ଯଦି ଏବେ ଆପଣ प्रिय दास जो आज्ञा देवे ईश्वर को कथा को से कहबे पेदुदी कथा तान स्पिन जाने मेरे जो ता व्यंजन है जदी मेरा अटेंडेंस की देरे मेरे उपवास के मेरे हाजरी अराउंड 1000 वर्ष जेबे 2 वर्ष गला पर जदी आपण त्याग करिवे ताहेले आपण ईश्वर को राज्य रा आपण प्रवेश करि पारबे। किंतु प्रिय दास केवल खाली उपदेश देबे तांको वाक्य जदी आपण श्रवण करिवे ताले ईश्वर को वाक्य आपण श्रवण करिवे। हालेलुया हालेलुया। आपण ईश्वर को वाक्य जोग करछन्ती सेति आपण वाक्य जो प्रभु को भक्त दास से जो शिक्षा देव ता आपण श्रवण करंतु शेष पर्यंत धरि मु कहि ना बहुत समय हबो जते बेले कोरोना भाइरस जते हेतिला 2020 साल रे सेते बेले आज्ञा को घरे 300 400 लोक आसुथिले जते बेले आ सम अनेक रोग मत आरोग्य होथिले प्रभु सेमान को समस्त आश्चर्य कर्म करथिले अधिक मूर्छा रोग 20 वर्ष 25 वर्ष आ एंती होथिला जे सेमान को पय प्रार्थना कराला सेमान सुस्थता पाइला परे आ तार नेही आते परे तान स्किन रे हाताडी प्रभु तो केवल जाने मात्र तान हाताडी बाइक चले किने जे बोलस लागे कि 25 होंड जाय तानु आनि साथे ता मुर्गी रोग माने मूर्छा रोग होथिला